ନମସ୍କାର, ମୁଁ ଉମେଶ ଚନ୍ଦ୍ର ପାଢ଼ୀ, ଆନନ୍ଦପୁର ପ୍ରେସ୍ ଫୋରମ୍ ସଭାପତି। ଓଡ଼ିଶା ନ୍ୟୁଜ୍ର ଖୋଲା କଥାକୁ ସ୍ୱାଗତମ। ଆଜି ଆମେ ସୂଚନା ଅଧିକାର ଆଇନ ବିଷୟରେ ଆଲୋଚନା କରିବା। ସୂଚନା ଅଧିକାର ଆଇନ, ଯେଉଁ ଆଇନ ମାଧ୍ୟମରେ କି ଆମେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତର ହେଉ, ବିଭିନ୍ନ ତଥ୍ୟ ଗୁଡ଼ିକ ଆମେ ସେ ଆଇନ ବଳରେ ସେଇ ଅଫିସରୁ ଆମେ ପାଇଥାଉ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ସୂଚନା ଅଧିକାର ଆଇନ ବିଷୟରେ ସୂଚନା ଦେବା ପାଇଁ କେତେ ଗୁଡ଼ିଏ ଅଫିସର, କେତେ ଗୁଡ଼ିଏ କ୍ଷମତା ଅଧିକାରୀ ଟାଳଟୁଳ ନୀତି ଅଣଦେଖା କରୁଛନ୍ତି, ଯାହା ସମାଜରେ ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ମନି ରୋଟେସନ୍, ପବ୍ଲିକ୍ ଡିଲ୍ ଯେଉଁ, ସେ ବିଷୟରେ ସମସ୍ତଙ୍କର ଅଧିକାର ରହିଛି। ଆମେ ଏବେ ନିକଟରେ ଗୋଟେ ଉଦାହରଣକୁ ନେବା। ଆନନ୍ଦପୁର କଲେଜ ପ୍ରିନ୍ସିପାଲଙ୍କୁ, ଆନନ୍ଦପୁର କଲେଜକୁ ଆମେ ଗୋଟେ ସୂଚନା ଅଧିକାର ଅନୁସାରେ ଗୋଟିଏ ବିଶ୍ୱଜିତ ରାଉତ ନାମରେ ଏକ ଷ୍ଟାଫ୍ ବିଷୟରେ ଆମେ ମାଗିଥିଲୁ, ଯିଏକି ବିଜ୍ଞାପନ ଡେମନଷ୍ଟ୍ରେଟର ହିସାବରେ ସେମାନେ ଆପ୍ଲାଏ କରିଥିଲେ। କିନ୍ତୁ ଆପଏଣ୍ଟମେଣ୍ଟ କ'ଣ ଶୁଣିବାକୁ ମିଳୁଛି, ସେ ଲାବୋରେଟୋରୀ ଆସିଷ୍ଟାଣ୍ଟ, କିନ୍ତୁ କାମ କରୁଛନ୍ତି ଆଉ ଗୋଟେ ଜାଗାରେ। ଏହି ବିଷୟର ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ଜାଣିବା ପାଇଁ ଆମେ ଆନନ୍ଦପୁର କଲେଜର ପିଆଇଓକୁ କରିଥିଲୁ। କିନ୍ତୁ ପିଆଇଓ ଅତି ଚତୁରତାର ସହିତ ତାଙ୍କ ଷ୍ଟାଫକୁ ବଞ୍ଚାଇବା ପାଇଁ ଯାଇ ହେଉ କି କୌଣସି କଳାକାର ନାମକୁ ଲୁଚାଇବା ପାଇଁ ଯାଇ ହେଉ, ଅତି ଚତୁରତାର ସହିତ ଉତ୍ତର ଦେଇଛନ୍ତି। କ'ଣ ନା, ବିଶ୍ୱଜିତ ରାଉତ, ଯିଏକି ଆନନ୍ଦପୁର କଲେଜରେ ଡେମନଷ୍ଟ୍ରେଟର ଚାକିରି କରିଥିଲେ ଫିଜିକ୍ସ ଡିପାର୍ଟମେଣ୍ଟରେ, ସେ କ'ଣ ବର୍ତ୍ତମାନ ସରକାରଙ୍କର ନୂଆ ଏଜୁକେସନ୍ ପଲିସିରେ ସେମାନେ ଡେମନଷ୍ଟ୍ରେଟର ବଦଳରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଇଛନ୍ତି। Demonstrator itself a teaching staff, but ସେ ବର୍ତ୍ତମାନ ଲାବୋରେଟୋରୀ ଆସିଷ୍ଟାଣ୍ଟ ହିସାବରେ ଅଛନ୍ତି, ଯିଏକି ନନ୍ ଟିଚିଂ ଷ୍ଟାଫ୍, କିନ୍ତୁ କାମ କରୁଛନ୍ତି ସେ ଆଉ ଗୋଟେ ଇଏରେ। ମାନେ ଇଏ ଲାବୋରେଟୋରୀ ଆସିଷ୍ଟାଣ୍ଟ ସହିତ ଅନ୍ୟ ଗୋଟେ ବିଷୟରେ ବି ସେ ପାଠ ପଢ଼ାଉଛନ୍ତି ପିଲାଙ୍କୁ। ମାନେ ଏଇଟା ଗୋଟେ କେମିତି କେମିତି ଲାଗୁନି? ଆପ୍ଲାଏ କରିବ ଡେମନଷ୍ଟ୍ରେଟର, ତାପରେ ସରକାରଙ୍କ ପଲିସି ଦ୍ୱାରା non teaching staff laboratory assistant ଲାବୋରେଟୋରୀକି help କରିବ, କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ଅନ୍ୟ ଗୋଟେ IT ବିଷୟରେ ପଢ଼ୁଛନ୍ତି, ଯାହା ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆରଟିଆଇରେ ମାଗିଥିଲୁ। ପ୍ରିନ୍ସିପାଲ ଯେ ନିକଟ ଅତୀତରେ ସେ ରିଟାୟାର୍ଡ କରିବେ, ସେ ଏକ ଅବସରକାଳୀନ ଭୋଜି ସେ ଦେଇଥିଲେ। ଜଷ୍ଟ ଭୋଜିର ପୂର୍ବଦିନ ଆମେ ଗୋଟେ ତ ତାଙ୍କ ପାଖରୁ ଗୋଟେ ଲେଟର ପାଇଲୁ ଯେ ବିଶ୍ୱଜିତ ରାଉତ ଡେମନଷ୍ଟ୍ରେଟର ହିସାବରେ ଆନନ୍ଦପୁର କଲେଜରେ କେହି ନାହାନ୍ତି। କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଯେ ଆନନ୍ଦପୁର କଲେଜରେ ବିଶ୍ୱ ରାଉତ ରାଉତ ଯିଏକି ଡେମନଷ୍ଟ୍ରେଟର ଥିଲେ, ସରକାର ପଲିସି ଅନୁଯାୟୀ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି। ସେ ଅଚୁ ଚତୁରତାର ସହିତ ସେ ତାଙ୍କ ଉତ୍ତରକୁ ଫେରାଇ ଦେଲେ, କାରଣ ସେ ଅବସରକାଳୀନ ଭୋଜି ଦିନ ଆମେ ଜାଣିଲୁ ଯେ ତାଙ୍କର ଜୁଲାଇ 31 ତାରିଖରେ ଅବସର ହେବ। ତେଣୁକରି ସେ ମାସ ସେଇଟା ଯଦି ତାଙ୍କର ଜଣାଇବାର ଥିଲା, ଶୀଘ୍ର ଜଣାଇଥିଲେ ଯେ ଆମେ ଶୀଘ୍ର ତାଙ୍କୁ ଲାବୋରେଟୋରୀ ଆସିଷ୍ଟାଣ୍ଟ ହିସାବରେ ମାଗିଥାନ୍ତୁ, ସେତେବେଳକୁ ସେ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏମିତି ଡେରି କରିକି ଦେଲେ କ'ଣ ହେବ ନା, ଉତ୍ତର ଦେବା ପାଇଁ ମାସେ ସମୟ, ସେତେବେଳେ ତାଙ୍କ ରିଟାୟାରମେଣ୍ଟ ପଳେଇଥିବ। ଆଚ୍ଛା, ଏଠି ଆମେ କହି ରଖିବା ଯେ ଜଣେ ଷ୍ଟାଫ୍ ପାଠ ପଢ଼ିବ, ଏ ଗୋଟେ କେମିତି କେମିତି ଲାଗୁନି? କିଏ ତାଙ୍କୁ ସେ ଅଥରାଇଜ୍ ଦେଲା? କେଉଁଠି ରେଜୁଲେସନ୍ ହେଲା? ଆଜିକା ଡେଟ୍ରେ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଥିଲା ବେଳେ ଜଣେ ଦୁଇ ଜଣଙ୍କର ଦୁଇଟା ଜାଗାରେ କାମ କରିକି ଦୁଇଟା ଦରମା ନେବ, ଏଇଟା କିଏ ଅଥରାଇଜ୍? ସେ ଅଧ୍ୟକ୍ଷ ମହୋଦୟଙ୍କୁ କିଏ ସେ ଅଧିକାର ଦେଲା ଯେ ଜଣକୁ ଦୁଇଟା ଦରମା ଦେବା ପାଇଁ? ଯାହା ଆଲୋଚନା ହେଉଛି, ଯେଉଁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ପାଇଁ ଆମେ ଆରଟିଆଇର ଅଧିକାର ମାଗିଥିଲୁ ଯେ ଦୁଇଟା ଜଣେ ଦରମା ପାଇବ, ଏ କେଉଁ ସମ୍ବିଧାନରେ ଲେଖା ଅଛି? କେଉଁ ସମୟରେ କି ବେକାରୀ ସମୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ ଆଉ ଗୋଟେ ପିଲା ସେଠି ଏନଗେଜମେଣ୍ଟ ହେଇପାରିଥାନ୍ତା। ତ ଅଧ୍ୟକ୍ଷଙ୍କର କ'ଣ ସ୍ୱାର୍ଥ ରହିଛି? ତ ଏଇ ଯେଉଁ ଚତୁରତାର ସହିତ ଉତ୍ତର ଫେରେଇଲେ ଯେ ୟା ପଛରେ କ'ଣ ରହିଛି, ଏସବୁ ବିଷୟରେ ଜାଣିଲା ପରେ କିଛି ଗୋଟେ ଅଡୁଆ ଅଡୁଆ ଲାଗୁନି? ଏ ଅଧ୍ୟକ୍ଷ ଏବଂ ବିଶ୍ୱଜିତ ରାଉତ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ରହିଛି, କିଛି ଗୋଟେ ଗୁପ୍ତ ବୁଝାମଣା ରହିଛି, ଯୋଉଟା କିଛି ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। କ'ଣ ତାରି ଭିତରେ ହେଉଛି, ଗୋଟେ ସନ୍ଦେହଜନକ ନୁହେଁ? କର୍ମଚାରୀକି ବଞ୍ଚାଇବା ପାଇଁ ଯାଇକି ଅଧ୍ୟକ୍ଷ ସେ ଏଇ ଯୋଉ ପ୍ରକାର ଚତୁରତାର ସହ ଉତ୍ତର ଦେଲେ, ଏଇଟା ଆପଣମାନେ ଜାଣିପାରୁଥିବେ। ମୁଁ ଆଉ ଅଧିକ ସେ ବିଷୟରେ ଫେଣେଇବା ଦରକାର ନାହିଁ। ସେଇ ଅବସରକାଳୀନ ଭୋଜି ଦିନ ଯୋଉ ଆନନ୍ଦପୁର କଲେଜରେ ଯୋଉ ଅଗ୍ନିଦାହ ଘଟିଲା, ଯୋଉ ନିଆଁ ଜଳିଲା, ଯାହା ଚା କୋଟିରେ ଆଲୋଚନା ହୁଏ, କିଛି କହୁଛନ୍ତି କିଛି ପୁରୁଣା ଦସ୍ତାବିଜ କି ଲୁଚେଇବା ପାଇଁ ଏବେ ଅଘଟଣ ହେଇପାରେ, କିଏ କହୁଛନ୍ତି ଯେ ସର୍ଟ ସର୍କିଟ୍ ଯୋଗୁଁ ହେଉଛି। କ'ଣ ପାଇଁ ହେଇଛି, କୋଉ କାରଣ ହେଇଛି, ସେ ତ ସନ୍ଦେହ। ସେ ତ ତଦନ୍ତ ପରିସରକୁ ଯିବ, ସେ ତଦନ୍ତ ଡିପାର୍ଟମେଣ୍ଟ ସେଟା କରିବ, ସେଟା ସେ ବିଷୟରେ ଆମର କିଛି ନାହିଁ। କିନ୍ତୁ ଆମକୁ ତ ସନ୍ଦେହ ରଖିବା ଥୟ। ଠିକ୍ ତା ପୂର୍ବଦିନ ଆମକୁ ଆସୁଛି ଯେ ଏମିତି କୌଣସି ଷ୍ଟାଫ୍ ନାହାନ୍ତି। ବିଶ୍ୱଜିତ ରାଉତ ସେ ଡେମନଷ୍ଟ୍ରେଟର ନାହାନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛନ୍ତି। କିନ୍ତୁ ସେଇ ଏକ୍ଜାକ୍ଟ ପ୍ରଶ୍ନର ଉତ୍ତର ଅଫ୍ ଅନ୍ ଇଏ ସ୍ୱର୍ଣ୍ଣର ପରି ସିଧାସଳଖ ସେ କାଟିଦେଲେ। ପ୍ରକୃତରେ ଅବସରକାଳୀନ ସମୟରେ ଜଣେ ଅଧ୍ୟକ୍ଷ ଏଭଳି ଉତ୍ତର ଦେବାଟା ସେ କ'ଣ ମାର୍କେଟକୁ, କ'ଣ ସମାଜକୁ ସୂଚେଇଲେ ଯେ ଏଇଟା ଆମକୁ ଦେବା ସହିତ ସେ ତାଙ୍କ ପାଖରେ କ'ଣ କୃତଜ୍ଞ? ତାଙ୍କର ଦୁର୍ବଳତା ହୋଇଯାଇଛି ତାଙ୍କ ଷ୍ଟାଫକୁ ବଞ୍ଚେଇବା ପାଇଁ ପରିଣତ ବୟସରେ, ମାନେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ଅବସର ସମୟରେ ଷ୍ଟାଫକୁ ଲୁଚେଇବା ପାଇଁ ଯାଇକି, ତାଙ୍କର ଇନଫର୍ମେସନ ଦେବା ପାଇଁ, ଆଭଏଡ୍ କରିବା ପାଇଁ ଯାଇକି ଏତେ ବଡ଼ ମିଛଟେ କହିପାରିଲେ, ଏତେ ବଡ଼ ମିଛର ଆଶ୍ରୟ ସେ ନେଇପାରିଲେ କି ଚତୁରତାର ସହିତ ବୁଦ୍ଧି ଆପ୍ଲାଏ କଲେ, ୟା ପଛରେ କ'ଣ ଗୂଢ଼ ରହସ୍ୟ ଅଛି ସେଟା ତ ସମୟ କହିବ ଯେ ଏଇଟା ଗୋଟେ ବିଧିବିଧ ଷଡ଼ଯନ୍ତ୍ର ପରି। પણ ସତରେ ବିଶ୍ୱଜିତ ରାଉତ ପରି ଜଣେ ଷ୍ଟାଫ୍ କ'ଣ ଆନନ୍ଦପୁର କଲେଜରେ କେହି ନାହାନ୍ତି? ଡେମନଷ୍ଟ୍ରେଟର ଆଉ ଲାବୋରେଟୋରୀ ଅଲ୍ ଆର୍ ଲିଙ୍କ। ପ୍ରଥମେ ପୋଷ୍ଟ ଥିଲା ଲାବୋରେଟୋରୀ ଆସିଷ୍ଟାଣ୍ଟ, ତାପରେ ସେଟା କନଭର୍ଟେଡ୍ ହେଲା ଡେମନଷ୍ଟ୍ରେଟର, ତାପରେ ପୁଣି ସରକାର କହିଲେ ଲାବୋରେଟୋରୀ। ଦି ଜଣ ଏକ ପ୍ରକାର ଠିକ୍। ଆଉ ଏଇଟା କ'ଣ ବୁଝିଯିବାର ଉତ୍ତର ନୁହେଁ? ଜଣେ ଅଧ୍ୟକ୍ଷ ହିସାବରେ କ'ଣ ଏମିତି ଭୁଲ ଆଶା କରିବାଟା, ଆମେ ତାଙ୍କ ପାଖରୁ ଏମିତି ଭୁଲ ଆଶା କରିବାଟା ଠିକ୍ କି? ଆମେ ଆଜି ପର୍ଯ୍ୟନ୍ତ ବି ଶାଳବଣୀ ଜିପି କଲେଜ ତାଙ୍କ ଅଧ୍ୟକ୍ଷଙ୍କୁ ତାଙ୍କ କଲେଜ ବିଷୟରେ ଗୁଡ଼ାଏ ଜିନିଷ ମାଗିଛୁ, ସେ ଟୋଟାଲି ଅଣଦେଖା। ଦେଲେ କ'ଣ ହେଇଯିବ ଇଏ ନାହିଁ। ଯାଉ ସେ ଆରଟିଆଇ କମିଶନର କ'ଣ କରୁଛନ୍ତି ସେ ତ ଦେଖିବା। ଆମେ ଡ୍ୟୁଲି ଆମେ ଚଲେଇଛୁ, ଆମେ ଆପ୍ଲାଏ କରୁଛୁ। କିନ୍ତୁ ଗୋଟେ ଅଧ୍ୟକ୍ଷ ହିସାବରେ ଏବଂ ଗୋଟେ ପ୍ରିନ୍ସିପାଲ, ଗୋଟେ କଲେଜର ସର୍ବେସର୍ବା ହିସାବରେ ଏ ପ୍ରକାର ଉତ୍ତର ଆଦୌ ସନ୍ତୋଷଜନକ ନୁହେଁ ଆଉ ଶିକ୍ଷିତ ସମାଜରେ ତ ଗ୍ରହଣୀୟ ନୁହେଁ। ଏତିକି କହିକି ଆଜି କଲା କଥା ଏଇଠି ରଖୁଛି। ନମସ୍କାର।